ସତ ହବନି ସେବେ ମାଳିକା ବଚନ, ଓଡ଼ିଶାରେ 100 ବର୍ଷ ତାମିଲ ଶାସନ। ଆମେ ତ ଓଡ଼ିଆ ମେଣ୍ଢା ନିଜ ସୁବିଧାରେ, ଓଡ଼ିଶାକୁ ବାଘ ଖାଉ କିଏ ସେ ପଚାରେ। ପାଣି ପିଇ ମୁଣ୍ଡି ଦେବେ ବାଣିକି ଛାଡ଼ନ୍ତି, ଓଡ଼ିଆ ଖୁସି ବୋଲିକି ଜଗତେ ଜାଣନ୍ତି। ଗଦା ଗଦା ପୁରସ୍କାର ତାଙ୍କ ନାମେ ଥୁଆ, ଓଡ଼ିଶା ନମ୍ବର 1 ଘୋଷଇ ମିଡ଼ିଆ। ତୁମ୍ଭେ ଏବେ ଚକ୍ରବର୍ତ୍ତୀ ଓଡ଼ିଶା କରତା, ତୁମ୍ଭ ଯୋଗୁ ସୁଲି ମଲି ମହାନବକତା। କାନ୍ଦଣା ଲହରୀ ବୋଲି କେ ଭୋଟ ନିଏ, ସଂସଦରେ ଧାନ ବିଲ ଖସ ଖସ ହୁଏ। କାଢୁଆ ମନ୍ତ୍ରୀମାନଙ୍କ ଯେତେ ସବୁ ବହି, ତୁମ୍ଭରି ଟିପା ଖାତାରେ ସବୁ ଅଛି ରହି। ଏତିକି କହିଣ ମୋର କର୍ତ୍ତବ୍ୟ ସାରୁଛି, ପୁଣି ଦେଖା ହବ ହେଲେ ନୂଆ ଆଉ କିଛି।